ତୁମର ମନେ ଅଛି କି? ଡୁ ୟୁ ରିମେମ୍ବର? ଡୁ ୟୁ ରିମେମ୍ବର? ନା, ମୋର ମନେ ନାହିଁ। ନୋ, ଆଇ ଡୋଣ୍ଟ ରିମେମ୍ବର। ନୋ, ଆଇ ଡୋଣ୍ଟ ରିମେମ୍ବର। ମୁଁ ତୁମକୁ କେବେ ବି ଭୁଲି ପାରିବି ନାହିଁ। ଆଇ ୱିଲ୍ ନେଭର ଫରଗେଟ୍ ୟୁ। ଆଇ ୱିଲ୍ ନେଭର ଫରଗେଟ୍ ୟୁ। ମୋ ସହିତ କଥାବାର୍ତ୍ତା କର ନାହିଁ। ଡୋଣ୍ଟ ଟକ୍ ଟୁ ମି। ଡୋଣ୍ଟ ଟକ୍ ଟୁ ମି। ତୁମେ ବୁଝିବା ଉଚିତ। ୟୁ ଶୁଡ୍ ଅଣ୍ଡରଷ୍ଟାଣ୍ଡ। ୟୁ ଶୁଡ୍ ଅଣ୍ଡରଷ୍ଟାଣ୍ଡ। ତୁମକୁ ବୁଝିବା ଦରକାର ଅଛି। ୟୁ ନିଡ୍ ଟୁ ଅଣ୍ଡରଷ୍ଟାଣ୍ଡ। ୟୁ ନିଡ୍ ଟୁ ଅଣ୍ଡରଷ୍ଟାଣ୍ଡ। କିଛି ନାହିଁ। ନଥିଂ। ନଥିଂ। ତୁମକୁ କ'ଣ ଭଲ ଲାଗେ? ହ୍ୱାଟ୍ ଡୁ ୟୁ ଲାଇକ୍? ହ୍ୱାଟ୍ ଡୁ ୟୁ ଲାଇକ୍? ମୁଁ ବହି ପଢ଼ିବାକୁ ପସନ୍ଦ କରେ। ଆଇ ଲାଇକ୍ ଟୁ ରିଡ୍ ବୁକ୍ସ। ଆଇ ଲାଇକ୍ ଟୁ ରିଡ୍ ବୁକ୍ସ। ତୁମର ପରିବାର କେମିତି ଅଛନ୍ତି? ହାଉ ଇଜ୍ ୟୋର୍ ଫ୍ୟାମିଲି? ହାଉ ଇଜ୍ ୟୋର୍ ଫ୍ୟାମିଲି? ସମସ୍ତେ ଭଲ ଅଛନ୍ତି। ଏଭ୍ରିୱାନ୍ ଇଜ୍ ଫାଇନ୍। ଏଭ୍ରିୱାନ୍ ଇଜ୍ ଫାଇନ୍। ମୁଁ ତୁମ ସାଥିରେ ଅଛି। ଆଇ ଆମ୍ ୱିଥ୍ ୟୁ। ଆଇ ଆମ୍ ୱିଥ୍ ୟୁ। ଚିନ୍ତା କର ନାହିଁ। ଡୋଣ୍ଟ ୱରି। ଡୋଣ୍ଟ ୱରି। ତୁମେ କ'ଣ ଅନୁଭବ କରୁଛ? ହାଉ ଡୁ ୟୁ ଫିଲ୍? ହାଉ ଡୁ ୟୁ ଫିଲ୍? ମୁଁ ଭଲ ଅନୁଭବ କରୁଛି। ଆଇ ଫିଲ୍ ବେଟର୍। ଆଇ ଫିଲ୍ ବେଟର୍। ତୁମେ କ'ଣ ଭାବୁଛ? ହ୍ୱାଟ୍ ଡୁ ୟୁ ଥିଙ୍କ? ହ୍ୱାଟ୍ ଡୁ ୟୁ ଥିଙ୍କ? ତୁମେ ମୋ ସହିତ ଆସୁଛ କି? ଆର୍ ୟୁ କମିଂ ୱିଥ୍ ମି? ଆର୍ ୟୁ କମିଂ ୱିଥ୍ ମି? ହଇରାଣ କରିବା ପାଇଁ କ୍ଷମା କରିବେ। ସରି ଟୁ ବଦର୍ ୟୁ। ସରି ଟୁ ବଦର୍ ୟୁ। କ'ଣ ଚାଲିଛି? ହ୍ୱାଟ୍ସ ଗୋଇଂ ଅନ୍? ହ୍ୱାଟ୍ସ ଗୋଇଂ ଅନ୍? ମୋ ସହିତ ଗଣ୍ଡଗୋଳ କର ନାହିଁ। ଡୋଣ୍ଟ ମେସ୍ ୱିଥ୍ ମି। ଡୋଣ୍ଟ ମେସ୍ ୱିଥ୍ ମି। ଆପଣ କହିବା ପୂର୍ବରୁ ଭାବନ୍ତୁ। ଥିଙ୍କ ବିଫୋର୍ ୟୁ ସ୍ପିକ୍। ଥିଙ୍କ ବିଫୋର୍ ୟୁ ସ୍ପିକ୍। ସବୁକିଛି ଛାଡ଼ିଦିଅ। ଲିଭ୍ ଏଭ୍ରିଥିଂ। ଲିଭ୍ ଏଭ୍ରିଥିଂ। ମୂର୍ଖ ହୁଅ ନାହିଁ। ଡୋଣ୍ଟ ବି ସିଲି। ଡୋଣ୍ଟ ବି ସିଲି। ବାହାନା କର ନାହିଁ। ଡୋଣ୍ଟ ମେକ୍ ଏକ୍ସକ୍ୟୁଜେସ୍। ଡୋଣ୍ଟ ମେକ୍ ଏକ୍ସକ୍ୟୁଜେସ୍। ମୁଁ ଅସୁବିଧାରେ ଅଛି। ଆଇ ଆମ୍ ଇନ୍ ଟ୍ରବୁଲ୍। ଆଇ ଆମ୍ ଇନ୍ ଟ୍ରବୁଲ୍। ସେ ଭଲରେ ନାହାନ୍ତି। ହି ଇଜ୍ ନଟ୍ ୱେଲ୍। ହି ଇଜ୍ ନଟ୍ ୱେଲ୍। ମିଛ କୁହ ନାହିଁ। ଡୋଣ୍ଟ ଲି। ଡୋଣ୍ଟ ଲାଏ। ଆମେ ଜାଣିନାହୁଁ। ୱି ଡୋଣ୍ଟ ନୋ। ୱି ଡୋଣ୍ଟ ନୋ। ତୁମର ଫୋନ୍ ଆଣ। ବ୍ରିଙ୍ଗ୍ ୟୁଅର୍ ଫୋନ୍। ବ୍ରିଙ୍ଗ୍ ୟୁଅର୍ ଫୋନ୍। ମୁଁ ବର୍ତ୍ତମାନ ଆସୁଛି। ଆଇ ଆମ୍ ଜଷ୍ଟ କମିଂ। ଆଇ ଆମ୍ ଜଷ୍ଟ କମିଂ। ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।